नमस्कार बंधुणा, आउ आपणकर खबर कण जाणीछु? भलरे थिबो, आमे बि बहुत भलरे अछु। त आसी जाइछु आजि आउ गोटे डिश नेकि, जोटा कि होउछि चिकेन ललिपॉप। आपण मानक डिमांड रे त एक्चुअली माने कोन कहिबो कोन नाही, माने दि जन भितर पेशेंस है। आपण माने आउ फेस देखि जानि परथिबे, हैला पेशेंस टोटली भी नहीं। राति जाक अनिद्रा, कहीं दिजन जाक पलिथिलु यात्रा देखापी। तापर सका आसिकी गाधे पाधे खाई पीकी आठटा रु मत 10 जाए शोच से उठिक आमर किसी कम थी जा बाहर को आबे आसिकिना पहुँचल। एबे टाइम हूँ राति 11टा, आपण मानक बिलिव हेनी कि एबे टाइम हूँ राति 11टा। देखे फोन भी आनी तो टाइम हूँ राति 11टा। तो बाध्य कौन करूँ कौन करूँ करूँ ना हाँ ना हाँ ना हाँ ना भितर आसिक पहुँचला भितर आलु ना हेनी भिडटा को आज जब न करी देन एडिट कर पकेबापी पड़ो ना पुणी एमती अफ हो पुणी अफ हो पुणी अफ हो एमती पुणी आपण मान रिक्वेस्ट आस कहीं भिड आसूनी कौन कौन केमती। तो मुझे कहली ना जहाँ जमी हो करवा कथा मुझे करी तो किसी हठात किना किसी बुद्धि बसलानी। देन बसिक कमेंट बॉक्स पढ़ली, कमेंट बॉक्स रे आसला चिकेन। तो चिकेन रो आनी दिली चिकेन ललिपॉप। तो आपण कथा को आपण कथा, आम कथा को आम कथा, समस्त कथा को समस्त कथा। तो से हिसाब से आज चिकेन ललिपॉप। तो आमर सब्सक्राइबर जड़े हाय मेघना, तो सी बार बार कहते हैं नाटा नापी आमर सीरीयसली वीडियो कला टाइम एत मन रुहे आगे हाय आडियोटा स्टार्ट करदे। ते टायर्ड खाली केमी खाई ना पुणे वीडियो एडिट करी शोबि केमी ये आँ कह छाड़ा लेट करवानी वीडियोटा को स्टार्ट करदे। आपण मैंने जल्दी जल्दी वीडियोटा को सब्सक्राइब करूँ, लाइक करूँ वीडियोटा को सर चैनल को सब्सक्राइब करूँ, लाइक करूँ आ रिक्वेस्ट की शेष पर्यटन देखूँ केमती लगुच। आपण मतामत निश्चिंत भाव जनातु आईद खाई सारापर आपण मान रिक्वेस्ट्रे पनीशमेंटा आज हम पनीशमेंटा हूँ रसुण खिया हम गोटा रसुण। आपण को जो रिक्वेस्ट आसा गोटा रसुण खाइबाटा, तो लास्ट टाइम जो वीडियोटा अपलोड होती से भी से कमेंट करें कले रसुण चैलेंज। तो किसी कथा ना आम एवं से रसुण चैलेंजा करवा। तो आग खाइबा खाई सारापर कहानी वन टू थ्री गो पाट गला लुआ। तो आ पीसटा कत पीस दे कि छा पूरा टेस्टी चुबे कुछ भी बहुत टाइम लगे सुबह। राग Mm-hmm.
ତୁମକୁ ମୁଁ ଗୋଟେ ଆଗରେ ଜାଣିଛୁ ୟା ଚମଚି ଭଲସେ ଖାଉନି ଖାଉ ଟିକେ ଆର ଟିକେ ଚୁବେ ଦେଲି ନା ତାକୁ ବାଛି ପାରିବିନି ମୁଁ ପୁରା ହାଡ଼କୁ ଚୁଚି ଦେବ ଖାଇଲେ ନିରାଶ ହେଉଛି ପରଫେକ୍ଟ ଲେଗ୍ ପିସ୍ ସରି ମାନେ ହଁ ପରଫେକ୍ଟ ଲଲିପପ୍ ଖଞ୍ଜିବାରେ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ ମୁଁ ଦେଖୁଛି ଆପଣଙ୍କୁ ହେଲା ମୋର ଗୋଟେ ପିସ୍ ବାକି ଅଛି ସେ ଥିଲା ଫାଷ୍ଟ କଥା ଆର ଫ୍ରାଏ ଜିନିଷ କେତେ ଅଛି ଦେଖନ୍ତୁ ମୋର ନାହିଁ ହାଡ଼ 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 ସବୁ ହାଡ଼ ମୋର ବି ତ ହାଡ଼ ମୁଁ ତ ହାଡ଼ ଅଛି ତା ଏଇଟା ଦେଖନ୍ତୁ ଏଇଟା ଦେଖନ୍ତୁ ମନେକର ଏଇଟା ଦେଖନ୍ତୁ ଏଇଟା ହେଉଛି ଖାଲି ହାଡ଼ ତାକୁ ଖାଇ ଦେଉଛୁ ଚିକେନ ଲଲିପପ୍ଟାକୁ ଏମିତି ଖିଆଯାଏ ସବୁ ଧୀରେ ବାହାରିବ ମୁଁ ତ ପୁରା ହାଡ଼ଟାକୁ ମାନେ ତା ହାଡ଼ରେ ଯେଉଁ ଲାଗିଥାଏ ସେଇଟା କି ତ ପୁରା କମ୍ପ୍ଲିଟ୍ କରୁଛି ନା ହଁ ଛାଡ଼ନ୍ତୁ ମୁଁ ଏଗୁଡ଼ା ଖାଇପାରିବିନି ତୁ ଖା ଆର ଫେଭରେଟ୍ ଏଗୁଡ଼ା ନାଇଁ ଲେଟ୍ କରିନି ଆକ୍ଚୁଆଲି ସତରେ ଆମେ
ବହୁତ ଟାୟାର୍ଡ଼, ବାର ବାର କହୁଛି ସେଥିପାଇଁ କ୍ଷମା କରିଦେବେ, ଜଲ୍ଦି ଗୋଟେ ପନିସମେଣ୍ଟଟା ମୁଁ ନେଇଯିବି। ବିକଜ୍ ଏମିତି ଏମିତିରେ ତାକୁ ପନିସମେଣ୍ଟ ଦେଲାବେଳେ ଆପଣମାନେ କହୁଛନ୍ତି କି ମୁଁ ବଡ଼ ବୋଲି, ତାପରେ ଅତ୍ୟାଚାର କରୁଛି, ତାପରେ ଅନ୍ୟାୟ କରୁଛି ମୁଁ, ସେମିତି କିଛି କରିବାନି। ପନିସମେଣ୍ଟଟା ଆଜି ମୁଁ ନେବି, ସେ ଜିତିଲା, ମୋର ଗୋଟେ ଲଲିପପ୍ ରହିଲା, ଜଲ୍ଦି ଆସୁଛି ପନିସମେଣ୍ଟ। ମୀରା ଦିଦି କା ପନିସମେଣ୍ଟ ଆ ଗିଆ, ଆପକା ଡିମାଣ୍ଡ ରସୁଣ, ଆମର ଇଏ ଦେଶୀ ରସୁଣ, ଇଏ ଦେଶୀ, ସେଥିପାଇଁ ଦେଖନ୍ତୁ ଚୋପା ବି ଛାଡ଼ିବନି। ଏଟା କେମିତି ଦେଖାନ୍ତି, ଏମିତି ଗୋଟେ କ୍ୟାମେରା ହେଇକା ନେଇ ଆର ଦେଖନ୍ତୁ ଚୋପା ଛାଡ଼ିବନି, ଦେଶୀ ଖାଲି ଏମିତି ମୋଡ଼ି ଦେବେ, ଦେଖନ୍ତୁ ଖାଲି ଚୋପା ଛାଡ଼ିଯାଉଛି, ଦେଶୀ ଖାଲି ବହୁତ ବହୁତ। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି ମୁଁ ଅନ୍ୟାୟ କରୁଛି, ମୁଁ ଅନ୍ୟାୟ କରୁଛି, ଦେଖନ୍ତୁ ଆଜି କାହା ତ ଅନ୍ୟାୟ ହେଇଛି, ଆଉ ରାତିଟା ବେଳେ ତ ଆସ ତ ଯୁକ୍ତି ତର ଗଲିନି, ଯାହା ବି ହଉ କ'ଣ କରିବା, ଖାଇଦେବା ରହ, ଦୁଇଟା ଥୋଡ଼ି ନା, ଆକ୍ଚୁଆଲି ବହୁତ ସାଙ୍ଗ ସାଙ୍ଗ ଛାଡ଼ିଯାଉଛି, ଗଳିବୁ କି କାଇଁ ଅସନା ମସନା କଲୁ, ମୁଁ ବୁଝିପାରିଲି, ତ ଟେବୁଲ ଉପରେ ତେଲା ଦେଲା, ମୁଁ ମୋର ଉଠି ଯାଇ ଶୋଇପଡ଼ିବି, ସବୁ କ୍ଲିନ୍ ସିଏ କରିବ, ମୁଁ କରିପାରିବିନି, ସେଥିପାଇଁ ତ ଅଳିଆ ହେଉଛି, ଏକ ଦୁଇ ତିନି ଚାରି ପାଞ୍ଚ ସାତ ଆଠ ନଅ ଦଶ ହଁ ପନ୍ଦର କେତେ ଦଶ ଖାଇଲି କଞ୍ଚା ଗରମ ସକାଶୁ, ମୁଁ ଗୋଟେ ଦେଲିନି, ଗୋଟେ ରସୁଣ ଆମେ ଗୋଟେ ରସୁଣ ଦେଇ ତାହେଲେ ଏମିତି ଖା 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 ତାକୁ ଏବେ ଖାଲି ଦରକାର ମୁଁ ଶୋଇବି। ରାଗ କାନ୍ଦି ପକେଇଲେ ତ ଆଖି ତଳ ଗୁରା ଫୁଲିଗଲାଣି। ମୁଁ ଆକ୍ଚୁଆଲି ବହୁତ ରାଗ ରସୁଣ ହେଲା, ମୁଁ ଆଣିଛି, ମୁଁ ଖାଇଦେଲି ନା ଥିଲା, ଜାଣି ଆପଣମାନେ ବିଲିଭ୍ କରିବେ ନା ନାହିଁ, ମୁଁ ଏବେ କଥା କହିବା ସିଚୁଏସନ୍ ନାହିଁ, ରସୁଣ କିନ୍ତୁ ମୁଁ ଫୋପାନି, ପାଣି ପାଣି ଦେଇ ଛାତି କମୁଛି, ପୁରା ରାଗ ଥିଲା ନା, ମାନେ ଏକ୍ସଟ୍ରିମ୍ ରାଗ, ମାନେ ନର୍ମାଲି ଆମେ ରସୁଣ ଖାଉ, ମୁଁ ବହୁତ ରସୁଣ ପିଆଜ ବହୁତ ଖାଏ, ମାନେ ବହୁତ ଭଲ ଲାଗେ କଞ୍ଚା ଜିନିଷ ଖାଇବା ପାଇଁ, ସେଇ ସ୍ଥିତିରେ ଚକଡ଼ି ଚକଡ଼ି ମୁଁ ମୋର କଞ୍ଚା ପିଆଜ ରସୁଣ କଞ୍ଚା ଲଙ୍କା ଏଗୁଡ଼ା ସବୁ ମୁଁ ଖାଏ, ଏଗୁଡ଼ା ମୋ ପାଇଁ କଷ୍ଟ ନୁହଁ, ଯେତେବେଳେ ସେ ମୋତେ ଦେଲା ମୁଁ ଖୁସି ଖୁସି ଜିନିଷ ସବୁ ଖାଇଦେଲି, ପୁରା ଭିଡ଼ିଓରେ ତ ଦେଖୁଥିଲି କିନ୍ତୁ ପୁରା ସିଧ ତର ସହ ଚୋବେଇଲି, ହଠାତ୍ କିନା ଯେମିତି କୁହନ୍ତିନି ମାନେ ପୁରା ଗୋଟେ ହଠାତ୍ କି, ଯେତେବେଳେ ତା ରସଟା ବାଜିଲା ମୋତେ ଲାଗିଲା ଏଗୁଡ଼ା ମୋର ଯେମିତି କିଏ କାଟିଦେଲା,
ମାନେ ଏତେ କଷ୍ଟ ସିରିୟସଲି ମୁଁ କେବେ ମାନେ ଇମାଜିନ୍ ବି କରିନଥିଲି। ବହୁତ କଷ୍ଟ ମାନେ ସିରିୟସଲି ବିକଳରେ ଢୋକିକି ଦୌଡ଼ିଲି ମୁଁ, କିନ୍ତୁ ମୋର ଏଇ ଏତିକି ଜାଗା ପୁରା ପେନ୍ ହେଉଛି। ଆଉ କିଛି କହିପାରିବି ଆକ୍ଚୁଆଲି ମୋ ହାଲତ ବହୁତ ଖରାପ, ବାନ୍ତି ଲାଗିଲାଣି ମୋତେ, କ'ଣ କହିବି ମୋ ମୁଣ୍ଡରେ କିଛି ପଶୁନି। କିନ୍ତୁ ହଁ ଆକ୍ଚୁଆଲି ବି ବହୁତ କଷ୍ଟ ସହିଲା ଡ୍ରାମା ତ ଆସିଲା ହାଲନା କହନା, ବହୁତ କଷ୍ଟ ଅଛି। ଛାଡ଼ନ୍ତୁ ଏତେ ଯେ ଯାହା ବି ଆଜିର ଭିଡ଼ିଓ ଭୁଲ ହେଇଥିବ କ୍ଷମା କରିଦେବେ, ବହୁତ ଟାୟାର୍ଡ଼ ସହ ବନେଇଛୁ। ଆଉ ସେମିତି ଭଲ ପାଇବା ଦେଉଥିବେ, ସେମିତି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର୍ କରୁଥିବେ, ଏମିତି କମେଣ୍ଟ ଦେଉଥିବେ, ଦେଖାହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲ ହେଇଥାନ୍ତୁ, ଆମେ ସମସ୍ତେ ବହୁତ ଭଲରେ ଅଛୁ, ରହିଲୁ ଜୟ ଜଗନ୍ନାଥ।